बहुत प्रशस्त हुआ पानी कमिଯିବ नହେଲେ बहुत चौड़ा प्रशस्त हुआ खरा दिन पाइले पानी लेयर कमिगला ଆଉ ସରକାରଙ୍କର ଗୁଡ଼ା ପ୍ରବଳ ସମୁଦ୍ର ମନ୍ଥନ ସମୟରେ କୂଅ ନାଁ କ'ଣ ହେଲା? ଯମନିକା ତୀର୍ଥ। ଯମନିକା ତୀର୍ଥ। ହଁ ତା ଭିତରେ କ'ଣ ଟିକେ କହିଲେ କହୁଛି। ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଭଗବାନ ଶଙ୍କର ଯେତେବେଳେ ମନ୍ଥନରେ 9 ଭାଗ ନେଇକରି ଯେତେବେଳେ ଶେଷ ସମୟରେ ଆସି ପହଞ୍ଚିଲେ ତାଙ୍କୁ ଆଉ କିଛି ମିଳିଲାନି ସେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧରିକିରି ଅମୃତ ଧରିକି ଯାଉଛନ୍ତି ତାଙ୍କୁ ଏଇ ଜାଗାରେ ଶିବ ତାଙ୍କୁ ମାଡ଼ି ବସିଥିଲେ ବା ଧରିଥିଲେ ଧରିବାରୁ ଯେତେବେଳେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଲଜ୍ଜାରେ ଯେତେବେଳେ ତାଙ୍କ ପାଖରୁ ସିଏ ଦେଖିଲା ଆସିକି ପ୍ରକୃତ ସ୍ତ୍ରୀ ନୁହଁ ସିଏ ହେଉଛି ଭଗବାନ ବିଷ୍ଣୁ ତେଣୁ ମହାପ୍ରଭୁଙ୍କର ଅନୁରୋଧ କ୍ରମେ ଆମେ ପୁରା ଏଇଠି ଏମିତି ରହିବା ହରିହରାତ୍ମ କହିକିରି ଅର୍ଦ୍ଧାଙ୍ଗ ବର୍ତ୍ତମାନ ତମେ ରହିବ ଅର୍ଦ୍ଧାଙ୍ଗ ମୁଁ ରହିବି ତେଣୁ ଏଇ ତୀର୍ଥରେ ଭଗବାନ ଯେତେବେଳେ ଯାଆନ୍ତି ଆଜ୍ଞା ଅମାବାସ୍ୟାକୁ ଯାଆନ୍ତି ସାଗର ବୀଜକୁ ଯାଆନ୍ତି ଜଗନ୍ନାଥ ସବୁ ପ୍ରତ୍ୟେକ ଅମାବାସ୍ୟାରେ ଯାଆନ୍ତି ତାଙ୍କର ଲୁଣି ପାଣି ତାଙ୍କ ଶରୀରରେ ଯେଉଁ ବାୟୁ ବାଜି ଯାଇଥିବ ଭଗବାନ ଏଇ ତୀର୍ଥ ଜଳରେ ସ୍ନାନ କଲେ ଶୁଦ୍ଧ ଶୌଚ କି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏଇ ମାନେ ତୀର୍ଥ ଜଳରେ ଯମନିକା ଆଉ ଆଙ୍କର ଦ୍ୱାର କଳରେ ଯମ ଆଉ ଏଠି ଜଣେ ଠାକୁରାଣୀ ଅଛି ହେଲେ ଦ୍ୱାରପାଳ ଯମ ନାହିଁ ଆଜ୍ଞା ଏଠି ଜଣେ ଠାକୁରାଣୀ ଅଛନ୍ତି ସେ ଠାକୁରାଣୀ ହେଲେ ଆଜ୍ଞା ତ୍ରିଭୁଜି ତାଙ୍କ 3ଟା ଭୁଜ ମାନେ 4 ଠାକୁର ଚାରିଟା ଭୁଜରୁ ସେ ନିଜ ଗୋଟେ ଭୁଜକୁ ନିଜେ ଧରିଛନ୍ତି ହାତରେ ଠାକୁର 3ଟା ଭୁଜ ହଳ ନେଇଯାଏ ଠାକୁର ଏଇଟା ନେଇଯିବ ଲାଗି ସେଟା କହିଲେ ବୃଷଭ ଆଉ ଅଛନ୍ତି ଏପଟେ ବେଢ଼ା ଉତ୍ସବ କଲେ ଏପଟେ ଦିନେ ଚନ୍ଦ୍ରପୁରରେ ତ ଦେଖନ୍ତୁ ଆପଣ ଯେତେବେଳେ ଦେଖିନଥିବ ଏଠି ପୁରା ସୁନା ସେ ହରିହର ପଥର ତିଆରି ବହୁତ ଇଏ ଅଛନ୍ତି ଆଙ୍କୁ ଜଣେ ଭକ୍ତ ଏଇଆ କରୁଛନ୍ତି ଇଏ ବହୁ ପ୍ରାଚୀନ କିନ୍ତୁ ଇଏ ହେଉଛନ୍ତି କ'ଣ କହିଲେ ଇଏ ଯେହେତୁ କାଶା କୁଆଡ଼େ ଯାତାୟାତ କରୁଛନ୍ତି ତାଙ୍କର ଚଳତି ପ୍ରତିଭା ହେଉଛନ୍ତି ଏଇଆକୁ ଆପଣ ଦେଖିବେ ଦିନ ଆସିଲେ ଏଠି ଆସ ପାଞ୍ଚ ପଡ଼ିବ ଆଜ୍ଞା ଏଇଟା ଏ ଗଛଟା କ'ଣ କରିଦେଇଥିଲା ଏଇଟା ହେଉଛି ନିକୁମ୍ବିଲା ବଟବୃକ୍ଷ ନିକୁମ୍ବିଲା ବଟବୃକ୍ଷ ଏଇ ବୃକ୍ଷ ମୂଳରେ ରାବଣ ଯଜ୍ଞ କରିଥିଲେ ନାଇଁ ନିକୁମ୍ବିଲା ବଟବୃକ୍ଷ ନିକୁମ୍ବିଲା ବଟବୃକ୍ଷ ଏ ମୂଳରେ ରାବଣ ଯଜ୍ଞ କରିଥିଲେ ପୃଥିବୀ ଜୀବନ ଆଉ ଆଜି ପର୍ଯ୍ୟନ୍ତ ହେଲାଣି ସେଇ ବ୍ୟକ୍ତି ରାବଣ ଯଜ୍ଞ କରିବା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଚୈତ୍ର ମାସରେ ଯେଉଁ ରାମଚନ୍ଦ୍ରଙ୍କ ଜନ୍ମ ସମୟରେ ରାବଣ ବାହାରେ ବାଲିସାହିର ସେ ଆଜି ମଧ୍ୟ ଆସିକି ଯଜ୍ଞ ଏଠି କରନ୍ତି ଆଜି ମଧ୍ୟ କରନ୍ତି ନିକୁମ୍ବିଲା ବଟ ମାନେ ତୃତୀୟ ଯୁଗର ଗଛ ଆଜ୍ଞା ବହୁତ ପ୍ରାଚୀନ ଗଛ ଯାହା ହଉ ଭାଗ୍ୟରେ ଥିଲେ ଏତେ ପୁରୁଣା ଗଛ ଦେଖିବାକୁ ମିଳିବ ଇଏ ଦେବବୃକ୍ଷ କାରଣ ଆପଣ ସେଥିରେ କେତେ ବାତ୍ୟା ଗଲାଣି କେତେ ଇଏ ହେଲାଣି ଆଜି ମାନେ ତାଙ୍କ ମୂଳରେ ସବୁ ଦେଖିବେ ଏଠି ଆପଣ ମାର୍କ କଲେ କାର୍ତ୍ତିକ ମାସରେ ଏଠି ବୁଢ଼ୀମାନେ ସବୁ ବିଶୁଣି ଚିତ୍ର କରନ୍ତି କାହିଁକିନା ଏଇଠି ରାବଣ ଚେଷ୍ଟା କରୁଥିଲା ଏଇଆ ନିଶ୍ୱାସ ତିଆରିକା ତେଣୁ ସମସ୍ତଙ୍କର ଗୋଟେ ଆସ୍ଥା ଆମେ ଚିତ୍ର କଲେ ଆମକୁ କାଳେ ଶୁଣିକୁ ନିଶୁଣିବା ଆସିବା ଆମେ ଶୁଣିକି ଯାଇପାରିବା ପୁରୁଣା ଲୋକମାନଙ୍କର ଅଛି ଆଉ ସେମାନେ କରନ୍ତି ଆଉ ଚକ୍ ଛଡ଼ି ଦିଏ ସବୁ ଆଖି କେମିତି ସେ ମୁଣ୍ଡିଆ ମାରିକି ଯିବେ କିନ୍ତୁ ସାହିର ସବୁଦିନ ଏଠି ସମସ୍ତଙ୍କ ଘରୁ ଗୋଟେ ଦୀପ ଆସିକି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କାର୍ତ୍ତିକ ମାସରେ ବହୁତ ଭିଡ଼ କାର୍ତ୍ତିକ ମାସରେ ଆପଣଙ୍କର ଯମ ଦ୍ୱିତୀୟା ଗୋଟେ ପର୍ବ ପଡ଼େ ସେଦିନକୁ ଭାରି ଭିଡ଼ ହଁ ବାଡ଼ିଆ ମାନେ ଆପଣଙ୍କର ଅମାବାସ୍ୟା ଯିବା 2 ଦିନ ପରେ ଯମ ଦ୍ୱିତୀୟା ନା ବଜ୍ରମୁଣ୍ଡି ଆଉ ଯେମିତିକା ଆପଣଙ୍କର ଭଉଣୀମାନେ ଯେମିତି ଭାଇମାନଙ୍କୁ ଆଶୀର୍ବାଦ ଦିଅନ୍ତି ସେମିତିକା ସେଦିନ ଆମର ସେମିତିକା ଗୋଟେ ସେବାୟତ ଘର ଗୋଟେ ପର୍ବ ଅଛି ବର୍ତ୍ତମାନ ଭାଇ
ଆଜ୍ଞା